ଆମେରିକାରେ ବନ୍ଧୁକର ଗର୍ଜନ, ଡୋନାଲ୍ଡ ଟ୍ରମ୍ପଙ୍କୁ ପୁନର୍ବାର ହତ୍ୟା ଉଦ୍ୟମ, AK-47ରେ ଦୁର୍ବୃତ୍ତଙ୍କ ଟାର୍ଗେଟ୍ କିଲିଂ, ପୁଣି ଥରେ ଅଳ୍ପକେ ବର୍ତ୍ତିଲେ ରାଷ୍ଟ୍ରପତି ପ୍ରାର୍ଥୀ, ଗୁଇନ୍ଦା ଏଜେନ୍ସି ଦ୍ୱାରା ସନ୍ଦିଗ୍ଧ ଗିରଫ। ସେତେବେଳେ ନିର୍ବାଚନୀ ସାଧାରଣ ସଭାରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ହୋଇଥିଲା, ଏବେ ପୁଣି ଥରେ ରିପବ୍ଲିକାନ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ଏଥର ଫ୍ଲୋରିଡାର ୱେଷ୍ଟ ବିଚ୍ ଗଲ୍ଫ କୋର୍ସରେ ଆକ୍ରମଣର ଶିକାର ହୋଇଛନ୍ତି ଟ୍ରମ୍ପ, ମାତ୍ର ଦ୍ୱିତୀୟ ଥର ପାଇଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ଥିଲା କିଛି ଏହିଭଳି। ସ୍ଥାନୀୟ ସମୟ ରବିବାର ଦିନ 11:30, ଭାରତୀୟ ସମୟ ହେବ ବିଳମ୍ବିତ ରାତି 2। ଡୋନାଲ୍ଡ ଟ୍ରମ୍ପ ୱେଷ୍ଟ ବିଚ୍ ଗଲ୍ଫ କୋର୍ସରେ ଖେଳୁଥିବା ସମୟରେ ବନ୍ଧୁକର ଗର୍ଜନ ଶୁଭିଥିଲା। ଆଉ ଏକ AK-47 ସାହାଯ୍ୟରେ ଆମେରିକା ରିପବ୍ଲିକାନ୍ ପାର୍ଟିର ପ୍ରାର୍ଥୀଙ୍କୁ ଟାର୍ଗେଟ୍ କରିଥିଲା ଆତତାୟୀ। ତେବେ ଟ୍ରମ୍ପଙ୍କ ଶରୀରକୁ ବୁଲେଟ୍ ଛେଦ କରିବା ପୂର୍ବରୁ ଆମେରିକା ଗୁଇନ୍ଦା ଏଜେନ୍ସିର ସଦସ୍ୟମାନେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରି ନେଇଥିଲେ, ଫଳରେ ପୁନର୍ବାର ବର୍ତ୍ତି ଯାଇଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ବର୍ତ୍ତମାନର ରାଷ୍ଟ୍ରପତି ପ୍ରାର୍ଥୀ। ସେପଟେ ସୁରକ୍ଷା ଏଜେନ୍ସି ସନ୍ଦିଗ୍ଧକୁ ଗିରଫ କରି ତା'ଠାରୁ ମାରଣାସ୍ତ୍ର ଜବତ କରିଛି। କିଏ ଏହି ସନ୍ଦିଗ୍ଧ ଦୁର୍ବୃତ୍ତ, କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ୍ କରିଥିଲା, ନିର୍ବାଚନ ପୂର୍ବରୁ ଥିଲା କି ହତ୍ୟା ଉଦ୍ୟମ, ପୂର୍ବରୁ ବି ଏଭଳି ଘଟଣା ଘଟିଛି। ଆମେରିକା ସିକ୍ରେଟ୍ ସର୍ଭିସ୍ ଦ୍ୱାରା ଗିରଫ ହୋଇଥିବା ସୁଟର ହେଉଛି 58 ବର୍ଷୀୟ ରିଆନ୍ ୱେଲ୍ଥ ରୁଥ। ଏଫ୍ବିଆଇ ପଚରା ଉଚରା ପରେ ଜାଣିବାକୁ ପାଇଛି ୱେଲ୍ଥ ରୁଥ ଉତ୍ତର କ୍ୟାରୋଲିନାର ଗ୍ରିଲ୍ ବୋର୍ରେ ପୂର୍ବତନ କନ୍ଷ୍ଟ୍ରକ୍ସନ୍ ଶ୍ରମିକ। ପୂର୍ବରୁ ରୁଥଙ୍କର କୌଣସି ଅପରାଧିକ ପୃଷ୍ଠଭୂମି ନାହିଁ, ହେଲେ ସେ ସଶସ୍ତ୍ର ସୀମା ବଳରେ ସାମିଲ ହୋଇ ୟୁକ୍ରେନ୍ ସପକ୍ଷରେ ଯୁଦ୍ଧ କରିବା ପାଇଁ ଲଢ଼େଇରେ ସାମିଲ ହୋଇଥିଲେ। ଏହାଛଡ଼ା ୱେଲ୍ଥ ରୁଥ ଡେମୋକ୍ରାଟିକ୍ ପାର୍ଟିର ଜଣେ ସମର୍ଥକ, 2019 ନିର୍ବାଚନରେ ସେ $140 ବଦଳରେ 19 ଥର ଭୋଟିଂ କରିଥିବା କୁହାଯାଉଛି। ତେବେ ଅଭିଯୁକ୍ତ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ୍ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଏହାର କୌଣସି ସ୍ପଷ୍ଟ ସୂଚନା ନାହିଁ। ଆମେରିକା ଗୁଇନ୍ଦା ଏଜେନ୍ସି ତଦନ୍ତ ଜାରି ରଖିଛି। ଆମେରିକାରେ ଆସନ୍ତା ନଭେମ୍ବର ମାସରେ ରାଷ୍ଟ୍ରପତି ନିର୍ବାଚନ, ଆଉ ଏହି ନିର୍ବାଚନ ଉଷ୍ମତା ଭିତରେ ବନ୍ଧୁକର ଗର୍ଜନ ମାହୋଲକୁ କରିଛି ଆହୁରି ଗରମ। ପୂର୍ବରୁ ପେନ୍ସିଲଭାନିଆରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା, 20 ବର୍ଷୀୟ ଥମସ୍ ମାଥ୍ୟୁ କ୍ରୁକ୍ସ ତାଙ୍କୁ ଟାର୍ଗେଟ୍ କରି ଗୁଳିମାଡ଼ କରିଥିଲେ। ଏଭଳି 2-2 ଥର ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ଦୁଃଖ ପ୍ରକାଶ କରିଛନ୍ତି। ହାରିସ୍ କହିଛନ୍ତି ଆମେରିକାରେ ହିଂସାର ସ୍ଥାନ ନାହିଁ, ଦୋଷୀଙ୍କୁ ନିଶ୍ଚିତ ଭାବେ ଦଣ୍ଡ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।